ପାଲଟିଛି ମରଣ ଚିନ୍ତା ମରାମତି ହୋଇପାରୁନି ଭଙ୍ଗା ରାସ୍ତା ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ ମରାମତି ଅଭାବରୁ ରାସ୍ତା ପାଲଟିଛି ମରଣ ଚିନ୍ତା ବର୍ଷ ବର୍ଷ ଧରି ଖାଲ ଖମାରେ ଭର୍ତ୍ତି ଡାଙ୍ଗମାଳ ଭିତରକନିକା ତାଳଚୁଆ ନଦୀବନ୍ଧ ଓ ଜଙ୍ଗଲ ରାସ୍ତା ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଜମୁଛି ଆଣ୍ଠୁ ଆଣ୍ଠୁଏ ପାଣି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଲଳିତାପାଟିଆ ଠାରୁ ତାଳଚୁଆ ବଜାର ଜ୍ୟେଷ୍ଠୀ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଏହି ରାସ୍ତାରେ ଦୈନିକ ହଜାର ହଜାର ଲୋକ ଯିବା ଆସିବା ସହ ପର୍ଯ୍ୟଟକମାନେ ଆସିଥାନ୍ତି ସାତଟି ପଞ୍ଚାୟତବାସୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତାରେ ଦୈନିକ ଦୁର୍ଘଟଣା ଘଟୁଛି ଏହାକୁ ନେଇ ଧୀରେ ଧୀରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି ଜୀବନକୁ ବାଜି ଲଗାଇ ଲୋକ ଏ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହୋଇଛନ୍ତି ତେବେ ଯଥାଶୀଘ୍ର ରାସ୍ତାକୁ ମରାମତି କରିବାକୁ ସାଧାରଣରେ ଦାବି ହୋଇଛି ବିଭାଗୀୟ ଅଧିକାରୀଙ୍କ ନିକଟରୁ ଅନେକ ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ତେବେ ଯଥାଶୀଘ୍ର ଏ ରାସ୍ତା ମରାମତି କରାନଗଲେ ଆଗାମୀ ଦିନରେ ଜନ ଅସନ୍ତୋଷ ଆନ୍ଦୋଳନ ରୂପ ନେବ ବୋଲି ସାଧାରଣ ଲୋକ ଚେତାବନୀ ଦେଇଛନ୍ତି ସେପଟେ ଏ ରାସ୍ତା ନେଇ ଟେଣ୍ଡର ଡକାଯାଇଛି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜନପ୍ରତିନିଧିମାନେ କହିଛନ୍ତି ରଙ୍ଗଣୀ ତାଳଚୁଆ କୃଷ୍ଣନଗର ବାଘମାରୀ ଡାଙ୍ଗମାଳ ସବୁ ତେବେ ଦାବି କ'ଣ ରହିବ ଆପଣଙ୍କର ଦାବି କ'ଣ ରହିବ ଜିଲ୍ଲା ପରିଷଦ ସଭ୍ୟା ହିସାବରେ କ'ଣ ଦାବି ରହିବ ଆପଣଙ୍କର ପ୍ରଶାସନ ପାଖରେ ବା ବରିଷ୍ଠ ନେତୃମଣ୍ଡଳୀଙ୍କ ପାଖରେ କ'ଣ ଆପଣଙ୍କର ଦାବି ରହିବ ରାସ୍ତା ମାନେ ଜଲ୍ଦି ମାନେ ବଗା ହେବ କେମିତି କ'ଣ ଲୋକ ସୁବିଧାରେ ଯାଇପାରିବେ ସେଇଟା ପାଇଁ ଅଫିସର ମାନେ ପ୍ରଶାସନ କତିର ଅନୁରୋଧ କରୁଛି କେମିତି କ'ଣ ହେଇପାରିବ ଜଲ୍ଦି ଶୀଘ୍ର ବି ଆରମ୍ଭ କରନ୍ତୁ ସେ ବି ଅନୁରୋଧ କରୁଛି ଧନ୍ୟବାଦ ମୁଁ ଶ୍ରୀ ନନ୍ଦଦୁଲାଲ ପରିଡ଼ା ସରପଞ୍ଚ କୃଷ୍ଣନଗର ରାସ୍ତାରେ ଠିକ୍ କଥା ଏ ଯେଉଁ ଆମର 32 ନମ୍ବର ଜୋନ୍ର ମେରୁଦଣ୍ଡ କହିଲେ ଏଇ ଦୁଇଟି ଜଙ୍ଗଲପଟ ରାସ୍ତା ଏବଂ ନଈପଟ ରାସ୍ତା ଭିତରକନିକା ଯେଉଁ ନ୍ୟାସନାଲ୍ ପାର୍କ ତା'ର ମୁଖ୍ୟ ଆପଣମାନେ ଯେଉଁ ଚାରିପଟେ ଯେଉଁ ରାସ୍ତା ତା'ର ଯେଉଁ ରାସ୍ତା ଯଦି ଠିକ୍ ନାହିଁ ତାହେଲେ ପରିବେଶ ଏ ଯେଉଁ ଆମର ଯେଉଁ ମାନେ ଟୁରିଷ୍ଟମାନେ ଆସୁଛନ୍ତି ଏଇ ଯେଉଁ ରାସ୍ତାଘାଟ ଦେଖିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି ହଁ ନିଶ୍ଚୟ ଆମେ ରଖିଛୁ ସେ ବିଷୟରେ ସମସ୍ତେ ଆମ ଏ ଅଞ୍ଚଳ ଯେଉଁ 32 ନମ୍ବର ଜୋନ୍ର ଯେତେ ସରପଞ୍ଚମାନେ ଅଛନ୍ତି ସମିତିସଭ୍ୟମାନେ ଅଛନ୍ତି ଯେ ଆମର ଉପାଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଆମେ ସମସ୍ତେ MLA ଆମର ମହୋଦୟ ତତ୍ସହିତ ଯେଉଁ ଆମର କେନ୍ଦ୍ରାପଡ଼ା RDRU ଏବଂ ଅଫିସିଆଲି ଯେଉଁମାନେ ମଧ୍ୟ ଆସିଛନ୍ତି ସମସ୍ତେ ଏ ବିଷୟରେ ଆମେ ପଚାରିଛୁ ସେମାନେ ମଧ୍ୟ ଏବେ ବାତ୍ୟା ରେଜିମେଣ୍ଟ ରୋଡ଼ ପାଇଁ ଆପ୍ରୁଭ୍ ହୋଇଯାଇଛି ଯେଉଁ ଆପଣଙ୍କର ନଈପଟର ଯେଉଁ ରାସ୍ତାଟା 20 ଫୁଟ୍ ହାଇଟ୍ ହେବ ହାଇଟ୍ ହେଇକି ଗୋଟେ ବାତ୍ୟା ରେଜିମେଣ୍ଟ ରୋଡ଼ ହେବ ବୋଲି ଫାଇନାଲ୍ ହେଇଛି ତା ଅଫିସିଆଲି ଏବଂ ଆମର ଯେଉଁ MLA ଆମ ରାଜନଗର MLA ମଧ୍ୟ ସେ କଥା କହିଛନ୍ତି ଯେ ଅତି ଶୀଘ୍ର ଆମର ମାନେ ପ୍ରାୟ 50 କୋଟି ଉପରେ ବୋଧେ ମୁଁ ଟଙ୍କାଟା ଠିକ୍ କହିପାରୁନି 50 କୋଟି ଉପରେ ଟଙ୍କା ସାଙ୍କ୍ସନ୍ ହେଇଛି ନଈପଟ ରାସ୍ତା ପାଇଁ ସମସ୍ୟା ହେଉଛି ଏଇ ଯେଉଁ ଆମର ଖମାର ସାହି ଠାରୁ ତାଳଚୁଆ ପର୍ଯ୍ୟନ୍ତ 8 ଗୋଟି ପଞ୍ଚାୟତର ଆମେ ବସବାସ କରୁଛୁ କିନ୍ତୁ ଆମେ ଏଇ ଯେଉଁ ମେନ୍ ରୋଡ଼ର ଯାତାୟାତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ସମସ୍ତେ ମାଆ ମାନେ ଯେଉଁମାନେ ଆମ୍ବୁଲାନ୍ସ ଗୋଟେ ପାଇପାରୁନାହାନ୍ତି ଯଦି ଡେଲିଭରି ହେବାକୁ ଥିବ ଆମ୍ବୁଲାନ୍ସକୁ ଫୋନ୍ କଲାବେଳକୁ ଆମ୍ବୁଲାନ୍ସ ଯିବାକୁ ବହୁତ ଡେରି କରୁଛି ମାଆ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଯଦି ଆମର ଚୋରି ହେଉଛି କି କେଉଁଠି ଗଣ୍ଡଗୋଳ ମାରପିଟ୍ ଭଲମନ୍ଦ ହେଉଛି ଆମେ ମେରାଇନ୍ ଥାନାକୁ ପୋଲିସକୁ ଫୋନ୍ କଲାବେଳକୁ ବହୁତ ବିଳମ୍ବରେ ଆସିକି ପହଞ୍ଚୁଛନ୍ତି ଆମର ରାସ୍ତାଘାଟର ସୁବିଧା ନାହିଁ ଏବଂ ଆମର ଜାତୀୟ ଉଦ୍ୟାନ ବିଶ୍ୱସ୍ତରୀୟ ଜାତୀୟ ଉଦ୍ୟାନ ଆଜି ବହୁତ ପଛରେ ପଡ଼ିଯାଇଛି ଆମେ ରାସ୍ତାରେ ନଥିବାରୁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଆସିକି ଅଧା ବାଟରୁ ଫେରିକି ପଳାଇ ଯାଉଛନ୍ତି ଆମର ବହୁତ ଦିନର ଦାବି ହେଉଛି ଯେ ଆମେ ଏଇ ରାସ୍ତାକୁ ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ ଗ୍ରାମାଞ୍ଚଳର ବିକାଶ ପାଇଁ ଗମନାଗମନର ଆବଶ୍ୟକତା ରହିଥିଲେ ଏହି ରାସ୍ତା ପ୍ରତି ସ୍ଥାନୀୟ ପ୍ରଶାସନର ନଜର କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ ଏ1 ଓଡ଼ିଶା